ଜାତିସଂଘ ମହାସଭାରେ ପାକିସ୍ତାନର କାଶ୍ମୀରୀ ରାଗ କାଶ୍ମୀରର କୁନେଇ ପୁଣି ବିଶ୍ୱ ବର୍ଷା କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ସୁଯୋଗ ପାଇବା ମାତ୍ରେ ଜାତିସଂଘରେ ମିଛ ଓଗାଳିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଭାରତ କାଶ୍ମୀରରେ ଏକତରଫା ମନମାନି ଚଳାଇଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଜାତିସଂଘରେ ମିଛ ଅଭିଯୋଗ ଆଣିଛନ୍ତି କାଶ୍ମୀରର ଅବସ୍ଥା ଏବେ ପାଲେଷ୍ଟାଇନ୍ ଭଳି ଜମ୍ମୁ କାଶ୍ମୀରରେ ଭାରତ ସରକାର କ୍ଷମତାଠାରୁ ଅଧିକ ସୈନ୍ୟ ବିସ୍ତାର କରିଛନ୍ତି ଯାହାକୁ ପାକିସ୍ତାନ ବିରୋଧ କରୁଛି ବୋଲି ସେ କହିଛନ୍ତି ପାକିସ୍ତାନ ଶାନ୍ତି ଚାହୁଁଥିବା କହିଛନ୍ତି ସରିଫ ଯାହା ସୈତାନର ବେଦ ପାଠ ଭଳି ସେଭଳି ପାକିସ୍ତାନର ଏଭଳି ଦୋମୁହା ଚରିତ୍ରକୁ କଡ଼ା ଜବାବ ଦେଇଛି ଭାରତ ଭାରତ ପକ୍ଷରୁ ଜାତିସଂଘ ମହାସଭାରେ ଉପସ୍ଥିତ ଥିବା ପ୍ରତିନିଧି ଭାବିକା ମଙ୍ଗଳନନ୍ଦନ ପାକିସ୍ତାନ ଉପରେ ଧୂମ୍ ବର୍ଷିଛନ୍ତି ସାରା ବିଶ୍ୱ ଜାଣିଛି ଆତଙ୍କବାଦୀଙ୍କ କେନ୍ଦ୍ରସ୍ଥଳୀ କେଉଁଠି ଆତଙ୍କୀ ଆଶ୍ରୟ ଦେଉଥିବା ଦେଶ କାଶ୍ମୀରକୁ ପାଲେଷ୍ଟାଇନ୍ ସହିତ ତୁଳନା କରିବା ହାସ୍ୟାସ୍ପଦ ବୋଲି ସେ କହିଛନ୍ତି ଜମ୍ମୁ କାଶ୍ମୀରର ବିଧାନସଭା ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ପାକିସ୍ତାନ ଏହି ଖେଳ ଖେଳୁଥିବା କହିଛନ୍ତି ଭାବିକା line of control and take over Azad Kashmir. Ladies and gentlemen, Mr. President, let me state in no uncertain terms that Pakistan will respond most decisively to any Indian aggression. As the world knows, Pakistan has long employed cross-border terrorism as a weapon against its neighbors. It has attacked our parliament, our financial capital, Mumbai, marketplaces and pilgrimage routes. The list is long. For such a country to speak about violence anywhere is hypocrisy at its worst. It is even more extraordinary for a country with a history of rigged elections to talk about political choices, that too in a democracy. The real truth is that Pakistan covets our territory and in fact has continuously used terrorism to disrupt elections in Jammu and Kashmir, an inalienable and integral part of India. जदि आपणक आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु।